ଭୂତ ଏଇ ନାଁ ଶୁଣିବା କ୍ଷଣି ହିଁ ଯେମିତି ଶରୀରରେ ଭୟ ଖେଳି ଯାଇଥାଏ। ମଣିଷଟି ଯେତେ ବି ସାହସୀ ହେଉନା କାହିଁକି, ଟିକେ ତ ଡର ଯେମିତି ବି ହେଉ ଲାଗେ। ମୋ ସହ ବି ସେଦିନ ସେମିତି ଘଟଣା ଘଟିଥିଲା। ଘଟଣାଟି ଆଜକୁ 2 ବର୍ଷ ତଳର, ଯେତେବେଳେ ମୁଁ ମୋର ଗୋଟିଏ ସାଙ୍ଗ ସମ୍ବିତ ସହ ଭୁବନେଶ୍ୱର ଆସିଥିଲି। ଚାକିରି ଖୋଜିବା ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଆଉ ଆମକୁ ଗୋଟିଏ ଭଡ଼ା ଘରର ବି ଆବଶ୍ୟକ ଥିଲା, ଯେଉଁଠିକି ଆମେ ଦୁହେଁ ରହି ଗୋଟେ ଭଲ ଚାକିରି ଖୋଜିପାରିବୁ। ପ୍ରଥମତଃ ଏ ସହର ଆମ ପାଇଁ ନୂଆ ଥିଲା। ତାପରେ ଆମେ ଏଠାରେ କାହାକୁ ବି ଜାଣିନଥିଲୁ ଯିଏକି ଆମ ପାଇଁ ଗୋଟେ ଘର କିମ୍ବା ଗୋଟେ ଚାକିରି ଖୋଜିବାରେ ସାହାଯ୍ୟ କରିବ। ପୁଣି ଆମେମାନେ ବହୁତ ଖୋଜିବା ପରେ ଗୋଟେ ଭଡ଼ା ଘର ମିଳିଲା। ଘରର ମାଲିକ କହିଲା, ଦେଖନ୍ତୁ ଏଠାରେ ଆଗରୁ ମଧ୍ୟ ଗୋଟେ ପରିବାର ରହୁଥିଲେ। ସେମାନେ ଘର ଛାଡ଼ିଦେଲେ କାହିଁକି ନା ତାଙ୍କ କହିବା ଅନୁଯାୟୀ ଏହି ଘରେ ତାଙ୍କୁ ସବୁବେଳେ ଭୂତ ପ୍ରେତ ଦେଖାଯାଉଥିଲେ। ଆଉ ତାପରେ ସେମାନେ ତାଙ୍କ ନିଜ ଇଚ୍ଛାରେ ଘର ଛାଡ଼ିଦେଲେ। ଆଉ ଆପଣମାନେ ଯଦି ରହିବାକୁ ଚାହୁଁଛନ୍ତି ତେବେ ରହିପାରନ୍ତି। ଘରବାଲା ଠାରୁ ଏମିତି କଥା ଶୁଣିବା ପରେ ଆମେ ସେହି ଘରେ ରହିବାକୁ ନିଷ୍ପତ୍ତି ନେଲୁ। କାହିଁକି ନା ଆମକୁ ଭୂତ ପ୍ରେତ ଉପରେ ଜମାରୁ ବି ବିଶ୍ୱାସ ନଥିଲା। ଆଉ ସେହି ଘରଟି ମଧ୍ୟ ଠିକ୍ ଠାକ୍ ଥିଲା। ଘରଟି ଟିକେ ପୁରୁଣା ଥିଲା କିନ୍ତୁ ଆମ ବଜେଟ୍ ଅନୁଯାୟୀ ଠିକ୍ ଠାକ୍ ଥିଲା। ଆମେ ସେହିଠାରେ ହିଁ ରହିବାକୁ ଲାଗିଲୁ। ଯେବେ ଯାଏଁ ଚାକିରି ନ ମିଳିଛି ଏଠାରେ ରହିବୁ ବୋଲି ନିଷ୍ପତ୍ତି ନେଲୁ। ପ୍ରଥମେ ତ ସବୁକିଛି ଠିକ୍ ଠାକ୍ ଚାଲୁଥିଲା। ପୁଣି କିଛି ଦିନ ପରେ ସେହି ଘରେ ଅଜବ ଅଜବ ଘଟଣା ଘଟିବାକୁ ଲାଗିଲା। ଯେମିତିକି ଆମେ ସକାଳୁ ବଜାରରୁ ତାଜା ପରିବା କିଣି ଆଣିବୁ, ଆଉ ତାହା ସନ୍ଧ୍ୟାକୁ ସବୁ ପଚିଯାଏ। ଘରର ଗ୍ୟାସ୍ ମଧ୍ୟ ଆପେ ଆପେ ଜଳିବା ଆଉ ଆମ କପଡ଼ାରେ ଆପେ ଆପେ ନିଆଁ ଲାଗିଯିବା ଭଳି ଅବିଶ୍ୱସନୀୟ ଘଟଣା ଘଟୁଥିଲା। କିନ୍ତୁ ଆମେ ସେତେବେଳେ କିଛି ବି ବୁଝିପାରୁନଥିଲୁ ଏସବୁ ଘଟଣା ଏମିତି କ'ଣ ପାଇଁ ହେଉଛି। ଏଠାରେ କ'ଣ ସତରେ କିଛି ଭୂତ ପ୍ରେତ ଅଛନ୍ତି? ତାପରେ ବି ଆମକୁ ଲାଗୁଥିଲା କି ନା ଏସବୁ ଏମିତି ହିଁ ହେଉଛି। ପୁଣି ଏମିତି ଚାଲିଥିଲା। ଗୋଟେ ଦିନ ମୁଁ ଏବଂ ସମ୍ବିତ ଆମେ ଦୁହେଁ ରାତିରେ ଶୋଇଥିଲୁ। ରାତି ପ୍ରାୟ ସମୟ 2ଟା କିମ୍ବା 2:30 ହେବ। ସମ୍ବିତର ଚିଲେଇବା ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ତ ମୁଁ ଦେଖିଲି କି ସମ୍ବିତ ବହୁତ ଡରି ଯାଇଥିଲା। ମୁଁ ତାକୁ ପଚାରିଲି, ଆରେ କ'ଣ ହେଲା, ଏମିତି ପାଟି କ'ଣ ପାଇଁ କରୁଛୁ? ତ ସମ୍ବିତ କହିଲା, ମୁଁ ଏବେ ଆମ ଦୁଆର ମୁହଁରେ କିଏ ଗୋଟେ ଚାଲୁଥିବାର ଦେଖିଲି। ଏ କଥା ଶୁଣି ମୁଁ ମନେ ମନେ ଭାବିଲି, ଏ ସମ୍ବିତ ବି ନା ନିଦରେ କିଛି ବି କହିଦେଉଛି। ତାକୁ କହିଲି, ଦେଖ ଏସବୁ କିଛି ବି ନୁହେଁ। ତୁ ନିଦରେ ଶୋଇଥିଲୁ ତ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲୁ, ସେଥିପାଇଁ ବୋଧେ ଏମିତି ହେଉଛୁ। ତାକୁ ଏମିତି କଥା କହିବା ପରେ ମୁଁ ବାଥରୁମକୁ ଚାଲିଗଲି। ମୁଁ ଯେତେବେଳେ ବାଥରୁମ ଭିତରକୁ ଗଲି ଜଣା ନାହିଁ କେମିତି ବାଥରୁମର କବାଟ ହଠାତ୍ ଆପେ ଆପେ ବନ୍ଦ ହୋଇଗଲା। ମୁଁ ବି କବାଟ ଖୋଲିବାକୁ ବହୁତ ଚେଷ୍ଟା କରୁଥିଲି। ହଠାତ୍ କବାଟ ସେପଟୁ କେମିତି ଅଜବ ଶବ୍ଦ ସହ ସମ୍ବିତର ଚିଲେଇବା ଶବ୍ଦ ବହୁତ ଜୋରରେ ଶୁଣାହେଲା। ସେହି ସମୟରେ ମୁଁ ବହୁତ ଡରିଗଲି। କବାଟ ନ ଖୋଲିବାରୁ କବାଟକୁ ଠେଲା ମାରିବାକୁ ଲାଗିଲି। କବାଟ ବି ବହୁତ ପୁରୁଣା ଥିବାରୁ ଭାଙ୍ଗିଗଲା। କବାଟ ଭାଙ୍ଗିବା ସହିତ ମୁଁ ଯାହା ଦେଖିଲି ତାହା କାହାର ବି ହୋସ୍ ଉଡ଼ାଇବା ପାଇଁ ଯଥେଷ୍ଟ ଥିଲା। ମୁଁ ଦେଖିଲି କି ସେଇ ଘରେ ଥିବା ସମସ୍ତ ଜିନିଷ ଉପରେ ଉଡ଼ୁଥିଲା, ଏମିତିକି ସମ୍ବିତ ବି ମଧ୍ୟ ଉଡ଼ୁଥିଲା। ତାପରେ ମୋର ନଜର ପଡ଼ିଲା ସାମ୍ନାରେ ଥିବା ଗୋଟିଏ ଲୋକ ସହ, ଯିଏକି ବହୁତ ଭୟାନକ ଥିଲା। ଆଖି ତାର ନିଆଁ ଭଳି ଜଳୁଥିଲା, ତାର ପୁରା ଶରୀର ବି ଜଳି ଯାଇଥିଲା। ଏସବୁ ଦେଖି ମୁଁ ବହୁତ ଡରିଗଲି। ମୁଁ ସେଠାରୁ ଦୌଡ଼ିବାକୁ ଚେଷ୍ଟା କଲି କିନ୍ତୁ ମୁଁ ମୋର ଶରୀର ଟିକେ ବି ହଲେଇ ପାରୁନଥିଲି। କିଛି କରିବା ପୂର୍ବରୁ ଦେଖିଲି କି ସେ ଲୋକଟି ମୋ ଆଡ଼କୁ ଆସୁଥିଲା। ତ ମୁଁ ଆଖି ବୁଜି ପକାଇଲି। ଟିକେ ପରେ ଯେମିତି ଆଖି ଖୋଲିଲି ତ ଦେଖିଲି କି ସବୁକିଛି ଆଗ ଭଳି ଠିକ୍ ହୋଇଯାଇଥିଲା। ତାପରେ ଆମେ ପରଦିନ
ପାଖ କଲୋନୀରୁ ଜାଣିବାକୁ ପାଇଲୁ କି ସେଠାରେ ଆଗରୁ ଯେଉଁ ମାଲିକ ଥିଲେ ତାଙ୍କ ଘରର ଜଣେ ସଦସ୍ୟ କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ଆଉ ତାପରେ ଏହି ଘରେ ଯିଏ ବି ଘର ଭଡ଼ା ରହିବାକୁ ଆସୁଛି ତାହା ସହ ଏମିତି କିଛି ନା କିଛି ଘଟଣା ଘଟି ଚାଲୁଛି। ତାପରେ ଆମେ ସେଇ ଘର ଛାଡ଼ି ସବୁଦିନ ପାଇଁ ଗାଁକୁ ଫେରି ଆସିଲୁ। କିନ୍ତୁ ସେଦିନ ଯାହା ସବୁ ଆମ ସହ ଘଟିଥିଲା ସେସବୁ ଆମେ ମରିବା ଯାଏ ମଧ୍ୟ ଭୁଲି ପାରିବୁନି। ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏହିଭଳି କାହାଣୀ ଶୁଣିବା ପାଇଁ। ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଭୂତ କାହାଣୀ ସହିତ।